ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବଳାଗାଡ଼ିଆ ଗ୍ରାମ ମଧ୍ୟ ଦେଇ ଜିନ୍ଦଲ ଇଣ୍ଡିଆ ପାୱାର ଲିମିଟେଡ୍ ଛେଣ୍ଡିପଦା ନଇନି କୋଇଲା ଖଣିରୁ ବଳାଗାଡ଼ିଆ ଗ୍ରାମ ଦେଇ କୋଇଲା ପରିବହନକୁ ବିରୋଧ କରିଛନ୍ତି ବଳାଗାଡ଼ିଆର ଗ୍ରାମବାସୀ। ଚାଲନ୍ତୁ କଥା ହେବା କ'ଣ ଅଛି ତାଙ୍କର ପ୍ରତିକ୍ରିୟା। ଅଭିଯୋଗ କ'ଣ ରହିଛି? ଆଜ୍ଞା ଅଭିଯୋଗ ଗାଁ କ'ଣ ଭିତରେ ଆଜ୍ଞା କୋଇଲା ଗାଡ଼ି ଗଲେ ଡଷ୍ଟ ପଡ଼ିବ, ଛୁଆମାନଙ୍କୁ ବହୁତ ଅସୁବିଧା ହେବ, ପ୍ରତିପୋଷଣ ଆମେ ହେଇପାରିବୁନି, ଚାଷ କରି ଚଳିପାରିବୁନି, ବହୁତ ଅସୁବିଧା ହେବ। ସେଇଥିପାଇଁ କି ଆମେ ଆପତ୍ତି ଅଭିଯୋଗ କରିବା ଲାଗି ଆସିଛୁ ଆଉ, କିନ୍ତୁ ସେଇ ରାସ୍ତାରେ ଆମେ ଛାଡ଼ିବୁ ନାହିଁ। ମୋ ନାଁ ହେଉଛି ପ୍ରଦୀପ କୁମାର ବୁଦ୍ଧମିତ୍ର। ଆମେ ବାହାଳ ସାହି ପଞ୍ଚାୟତ ଗୋଳାଗାଡ଼ିଆ ଗ୍ରାମରୁ ଆସିଥିଲୁ। ଆଜି ଗ୍ରେଭିଆନ୍ସ ଡେ ଥିଲା ଆଉ ଆମର କଲେକ୍ଟର ମହୋଦୟଙ୍କୁ ଆମର ଅସୁବିଧା ବିଷୟରେ ଜଣାଇବା ପାଇଁ ଆସିଥିଲୁ। ଆମର ଅସୁବିଧା ହେଉଛି ଏହା କି ଆମ ଯୋଉ ଗାଁ ରାସ୍ତା ଦେଇକି ବର୍ତ୍ତମାନ ଡେରେଙ୍ଗ ଜିନ୍ଦଲ କୋଇଲା ନେବାର ବ୍ୟବସ୍ଥା କରୁଛି ଏବଂ ଆମକୁ ନୋଟିସ ଜରିଆରେ ମଧ୍ୟ ଜଣେଇଛି। ତେଣୁ ତାକୁ ବିରୋଧ କରୁଛୁ ଆମେ, କାହିଁକି ନା ସେଇଟା ହେଉଛି ଆମର ଗ୍ରାମ୍ୟ ସଡ଼କ ରାସ୍ତା, ଯୋଉଟା କି ଆମର ସ୍କୁଲ ଛୁଆ, କଲେଜ ଛୁଆ ମାନେ ସମସ୍ତେ ସେଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଆଉ ରାସ୍ତା ବହୁତ ଅଣଓସାରିଆ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସବୁ ଘର ଅଛି, ବା ମାନେ ଘର ଦ୍ୱାର କରିକି ଲୋକମାନେ ରହୁଛନ୍ତି। ଛୁଆମାନେ ବେଳେ ବେଳେ ସେ ରାସ୍ତାରେ ଆସିକି ଖେଳୁଛନ୍ତି ଆଉ ଲୋକମାନେ ୱାକିଂ ମଧ୍ୟ ସେ ରାସ୍ତାରେ ଯେତେବେଳେ ଚଲାବୁଲା ସକାଳରେ ମଧ୍ୟ କରୁଛନ୍ତି। ପୁରା ଛୋଟ ଅଣଓସାରିଆ ରାସ୍ତା, ସେଇ ରାସ୍ତା ଦେଇକି ଯଦି ଯିବ ଟ୍ରକ ତାହେଲେ ସେଠି ଲୋକ ରହିପାରିବେ ନାହିଁ, ମାନେ ବସ୍ତି ଏଠି ରହିପାରିବେ ନାହିଁ। ରହିଲେ ମଧ୍ୟ ସେମାନେ ସବୁ ରୋଗକ୍ରାନ୍ତ ହେଇକି ସବୁ ମରିଯିବେ। ତେଣୁ ଆମର ବିରୋଧ କରିବାର ଉଦ୍ଦେଶ୍ୟ ହଉଛି ଯେ ଯଦି ତାଙ୍କର କୋଇଲା ନେବାର ଅଛି, ଦେଶର ଉନ୍ନତିରେ ଆମେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନୁ। ଯଦି ତାଙ୍କର କୋଇଲା ନେବାର ଅଛି ସେମାନେ ନିଜେ ଅଲଗା ଟ୍ରାନ୍ସପୋର୍ଟିଂ ରୁଟ୍ କରିକି ତାଙ୍କର କୋଇଲା ନିଅନ୍ତୁ। କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ଆମେ ଯଦି ବି ଘର ଖଣ୍ଡେ କରୁଛୁ ପ୍ରଥମେ ରାସ୍ତା ବାହାର କରୁଛୁ, ତାପରେ ଘର ଖଣ୍ଡେ କରୁଛୁ, କିନ୍ତୁ ସେ ତାଙ୍କର କୋଇଲା ଖୋଳିଦେଲେ, କୋଇଲା ନେବା ପାଇଁ ରାସ୍ତା ନାହିଁ, ତ ବାଧ୍ୟ ହେଇକି ଯୋଉଠି ଜନବସ୍ତି ଅଛି ସେଇ ରାସ୍ତା ଦେଇକି ନେବାକୁ ସେମାନେ ପ୍ରୟାସ କରୁଛନ୍ତି। ତେଣୁ ଏଇଟାକୁ ଆମେ ବିରୋଧ କରିବା ପାଇଁ ଆଜି ଆସିଛୁ ଏବଂ ଜଣେଇଛୁ ଆମର ପ୍ରଶାସନକୁ। ପ୍ରଶାସନ ଯାହା କହିବେ ସେ ଅନୁସାରେ ଆମେ ଆଗକୁ ଆମର ନିଷ୍ପତ୍ତି ନେବୁ। ଆମର କୋଇଲା ଯଦି ପାଇଁ ରାସ୍ତା ଯାଉଛି, ସେଥିପାଇଁ ଆମେ ବିରୋଧ କରିବା ପାଇଁ ଆସିଛୁ। ଆମ ଛୁଆ ମାନେ କଲେଜ ଯାଉଛନ୍ତି, ସ୍କୁଲ ବି ଅଙ୍ଗନବାଡି ଛୁଆ ଯାଉଛନ୍ତି, ଏଇଟା ପାଇଁ ଆମେ ଇଏ କରିଛୁ। ଆଉ ଆମର ବନ୍ଧ ପୋଖରୀ ବି ଅଛି, ଲୋକମାନେ ବି ଗାଧଉଛନ୍ତି, ଆମର ଗାଈ ବାଛୁରୀ ବି ଖାଉଛନ୍ତି, ଯୋଉ ପାଣି ପିଉଛନ୍ତି। ଆଉ ଏମିତି ସବୁ ବାରହା ହଉ, ହାତୀ ହଉ, ଯେକୌଣସି ପଶୁ ପକ୍ଷୀ ବି ଯୋଉ ପାଣି ପିଉଛନ୍ତି। ଆମେ ଟୁଲ ମହଲ ବି ଏଠି ବସୁଛୁ ଜଙ୍ଗଲରୁ। ଆଉ କେନ୍ଦୁପତ୍ର ବି ଆମେ ତୁଳୁଛୁ। ଆମ ଚାଷୀ ଲୋକ ଯାହା ଆମେ ବସୁଛୁ, ଆମେ ଚାଷ କରିବି ଯୋଉ ବସୁଛୁ। ଆମେ ଶାଗ ପଖାଳ ବି ଖାଉ, ହେଲେ ଆମେ ଚାଷ ଜମି ହିଁ ଚଷି ଖାଇବୁ। ଆମେ ଛାଡିବାକୁ ହିଁ ରାସ୍ତା ଆମେ ଛାଡିବୁନି, ଆମେ ବିରୋଧ ହିଁ କରିବୁ। ସାରା ନାହିଁ ଏଇ କଲେକ୍ଟରକୁ ଜଣେଇବା ପାଇଁ ଆସିଥିଲୁ ଯେ ଆମେ ଗୋଳାଗାଡ଼ିଆରୁ ଆସିଛୁ। ଆମର ଜାଗା ଯୋଉ ରାସ୍ତାରେ କୋଇଲା ଗାଡି ନେବା ପାଇଁ କରୁଛୁ, ଆମେ କୋଇଲା ଗାଡି ଛାଡିଦେବୁ ନାହିଁ। ଆମେ ପାରାଲିସି ବାଲା, ଆମେ ସେଥିରେ ଯିବା ଆସିବା କରୁଛୁ। କୋଇଲା ଗାଡି ଗଲେ ଆମେ ଯାଇ ଆସିପାରିବୁ ନାହିଁ। ଧର ଆମର ରାସ୍ତା କଡରେ ଜମି ମାଟି ଅଛି, ଆମେ ଚାଷ ବାଡି କରି ବଞ୍ଚି ପାରିବୁ ନାହିଁ କୋଇଲା ଗୁଣ୍ଡରେ। ଏମିତି ସବୁଆଡୁ ଜିନିଷ ନଷ୍ଟ ହବ ବୋଲି ଆଜ୍ଞା ଆମେ ହେଇଥିପାଇଁ ବିରୋଧ କରି ଆସିଛୁ। ଆଉ ଜିନ୍ଦଲ ପକ୍ଷରୁ ଆମ ଗାଁକୁ 5/6/2026 ଗୋଟେ ବିଜ୍ଞପ୍ତି ଜାରି ହେଇଥିଲା କି ଆମକୁ ରାସ୍ତା ଆପଣ ଯଦି ସହଯୋଗ କରିବେ ତାହେଲେ ଆମେ ନଇନି କୋଇଲା ଖଣି ଛେଣ୍ଡିପଦାରୁ କୋଇଲା ପରିବହନ କରିବା ପାଇଁ। ତ ଆମର ଏଇଟା ଯୋଉ ରାସ୍ତା ହଉଛି ସେଟା ଗୋଟେ ଗ୍ରାମ୍ୟ ରାସ୍ତା, ପ୍ରଧାନମନ୍ତ୍ରୀ ଯୋଉ ସଡ଼କ ଯୋଜନା ରାସ୍ତା, ଛୋଟ ରାସ୍ତା। ତାପରେ ଆମର ଯୋଉ ଜନବସ୍ତି ଅଛି, ଆମର 5-7ଟା ମାନେ ପଞ୍ଚାୟତ, ସେଠି ସବୁବେଳେ ତାଙ୍କର ସ୍କୁଲ କଲେଜ ଯିବାର ରାସ୍ତା, ଛୋଟ ଛୁଆ ଅଙ୍ଗନବାଡି ମାନେ ଯାଉଛନ୍ତି ସେଇ ରାସ୍ତାରେ। ଏବଂ ଚାଷ ଜମିରେ ଆମ ଗାଁ 90% ଲୋକ ନିର୍ଭର କରନ୍ତି। ଚାଷ ଜମି ନଷ୍ଟ ହବାର ଆଶଙ୍କା ଅଛି ଏବଂ ଯୋଉ ଆମର ଜଙ୍ଗଲ ନଷ୍ଟ ହବାର ଆଶଙ୍କା ଅଛି। ପୋଖରୀ ସବୁ ରାସ୍ତା ସାଇଡରେ ଅଛି, ତ ତାର ଯୋଉ ମାନେ ଧୂଳି ଧୂଆଁ ହବ, ସେଥିପାଇଁ ଯୋଉ ପଶୁ ପକ୍ଷୀ ମାନେ ପାଣି ପିଉଛନ୍ତି, ହାତୀ ବି ପାଣି ପିଉଛି, ତାପରେ ପ୍ରଭାବ ପଡିବ। ଗାଈ ଗୋରୁ ଆମର ଯୋଉ ପଶୁ ଅଛି ସେମାନେ ବି ତାଙ୍କର ମାନେ ଚରିବା ପାଇଁ, ଘାସ ଖାଇବା ପାଇଁ ବି ତାର ଡଷ୍ଟ ମାନେ ଆଉ ତାର ମାନ ଘାସ ଯେହେତୁ ହବ ଖାଇଲେ ତାଙ୍କର ବି ଦେହ ସୁସ୍ଥ ହବ। ତ ସେଥିପାଇଁ ଆମେ ଆଜି ଆମ ରେଭିନ୍ୟୁରେ ସବୁ କଲେକ୍ଟରଙ୍କୁ ଆସିଥିଲୁ ଦେବା ପାଇଁ, ଆମର ବିରୋଧ ପ୍ରଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ଦାବିପତ୍ର ଲେଖିକି ଦେଇଛୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ସେମାନେ ଛାଡ଼ିବ ନାହିଁ ବୋଲି ଆମର ସମ୍ପୂର୍ଣ୍ଣ ଗାଁ କମିଟି ନିଷ୍ପତ୍ତି ନେଇଛି। ତାଙ୍କ ତରଫରୁ ସେ କହିଥିଲେ ଆମେ ଆପଣଙ୍କୁ ଆଉ ଥରେ ଜଣେଇବୁ, ଆଉ ଗ୍ରାମ କମିଟିକୁ ଡାକିବୁ, ଆଉ ସେ ତାଙ୍କର ତହସିଲଦାରଙ୍କୁ ନୋଟିସ କରିବେ ବୋଲି କହିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତଙ୍କର ଯେମିତି ମଙ୍ଗଳ ହବ ସେଇଭଳିଆ ନିଷ୍ପତ୍ତି ଆମେ ନେବୁ ବୋଲି କହିଲେ।
ଯଦି ନ କରନ୍ତି ଆଗାମୀ ଦିନରେ ଆମ ଗ୍ରାମ କମିଟି ପୁଣି ଆଉଥରେ ନିଷ୍ପତ୍ତି ନେବ ଆଗକୁ କ'ଣ କରିବା। ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆମର ଅଭିଯୋଗ ଦାଖଲ କରିବୁ। କୋଇଲା ନେବା ପାଇଁ ତାର ଗୋଟେ ଆମକୁ ନୋଟିସ୍ ଲଗେଇଛି। ତ ଆମ ଯଦି ସେଇଠି ଆଜ୍ଞା ଟ୍ରକ୍ ଯାଏ, କୋଇଲା ବୋଝେଇ ଟ୍ରକ୍ ଯାଏ, ଭାରି ଯାନ ଯାଏ, ତ ସେଠିକାର ଲୋକ ଆମେ ଯେଉଁ ଅଞ୍ଚଳବାସୀ ସମସ୍ତେ ଆଫେକ୍ଟେଡ୍ ହବୁ। ଯେମିତିକି ଆମର ସ୍କୁଲ କଲେଜ ଯାଉଛନ୍ତି ଛୁଆମାନେ, ଛାତ୍ରଛାତ୍ରୀ, ସେମାନେ ସେଇ ରାସ୍ତା ଦେଇ ଗଲେ ସେମାନେ ବିଷୟ ପ୍ରୋବ୍ଲେମ୍ ଫେସ୍ କରିବେ। ଶ୍ରମିକ, ଚାଷୀ, ଆମ ଅଞ୍ଚଳବାସୀ ସାଧାରଣତଃ ଆଜ୍ଞା 90ରୁ 95% ଲୋକ କୃଷି ଉପରେ ହିଁ ନିର୍ଭରଶୀଳ। ତ ଯଦି ସେଇ ରାସ୍ତା ଦେଇ କୋଇଲା ଗାଡ଼ି ଯାଏ, କୋଇଲାର ଡଷ୍ଟ ପଡ଼ିକି ଆମର ଚାଷ ଜମି ନଷ୍ଟ ହେବ। ଯେତେ ବି କୃଷକମାନେ ଅଛି ସମସ୍ତେ ତାଙ୍କର ଜୀବିକା ବି ହରାଇବେ। ସେଇ ରାସ୍ତାରେ ବେସ୍ କରିକି 10-12ଟି ଗାଁ ସେଇଥିରେ ଡିପେଣ୍ଡ ଅଛି। ଯଦି ସେଇ ରାସ୍ତା ଦେଇ କୋଇଲା ଯାଏ, କୋଇଲା ବୋଝେଇ ଟ୍ରକ୍ ଯାଏ, ତାହେଲେ ସମସ୍ତେ ପ୍ରଭାବିତ ହେବେ। କୋଇଲା ଡଷ୍ଟ ପଡ଼ିବା ଦ୍ୱାରା ଆମମାନଙ୍କର ବାୟୁ ପ୍ରଦୂଷଣ ବଢ଼ିବ। ବାୟୁ ପ୍ରଦୂଷଣ ହେଲେ ଆମର ଶ୍ୱାସ ରୋଗ ଯେମିତିକି ଆସ୍ଥମା ହେଉ କି ଅଲଗା କୌଣସି ପ୍ରକାର ରୋଗ ହେବ। ଆମର ସ୍ୱାସ୍ଥ୍ୟ ସମସ୍ୟା ଦେଖ, ଆମର ପରିବେଶ ବି ଦୂଷିତ ହେବ। ଯେହେତୁ ଆମର ସେଇଟା ଆଜ୍ଞା ଜଙ୍ଗଲ ଅଛି, ତା ଦେହରେ ସେଇଠି ବହୁତ ପ୍ରକାର ଜୀବଜନ୍ତୁ ବି ରହୁଛନ୍ତି। ଆପଣଙ୍କର ଯେମିତି ହାତୀ ହଉ, ଶିଆଳ ହଉ, ଏମିତି ରହୁଛନ୍ତି। ତ ମୋଟାମୋଟି କହିଲେ ଆମର ପରିବେଶ ବି ଆଫେକ୍ଟେଡ୍ ହେବ। ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସିଥିଲୁ, ଆମର ଦାବି ଜଣେଇଛୁ, ଆମର ଅସୁବିଧା ଜଣେଇଛୁ। ଉପଜିଲ୍ଲାପାଳ ଆମକୁ କହିଲେ କି ଆମେ କମ୍ପାନୀ ସହିତ କନସଲ୍ଟ କରିକି ଆପଣଙ୍କୁ ଜଣେଇବୁ।